ଏ କାହାଣୀ 1984 ମସିହାର କର୍ଣ୍ଣାଟକର ଗୋଟେ ଛୋଟିଆ ସହରର ଘଟଣା। ସହରରେ ଅନେକ ଦିନ ହେଲା ଅଜବ ଗୁଜବ ଘଟଣା ଘଟି ଚାଲିଛି। ପ୍ରତି ରାତିରେ କେହି ନା କେହି ଲୋକ ଘରୁ ଗାୟବ ହେବାରେ ଲାଗୁଛନ୍ତି। ଏହି ଖବର ଶୁଣି ରତନ ନାମକ ଜଣେ ରିପୋର୍ଟର ସେ ଗାଁରେ ପହଞ୍ଚିଲା। ସନ୍ଧ୍ୟା ପାଖାପାଖି 6ଟା ବାଜିଥାଏ। ସହରର ଲୋକମାନେ ଦୋକାନ ବଜାର ଗେଟ୍ ବନ୍ଦ କରି ଘରକୁ ଫେରୁଥାନ୍ତି। ରତନ ଦେଖିଲା, ପ୍ରତ୍ୟେକ ଘର ଡୋର ସାମ୍ନାରେ କନ୍ନଡ଼ ଭାଷାରେ "ନା ଲେବା", ଅର୍ଥାତ୍ କାଲି ଆସନ୍ତୁ ବୋଲି ଲେଖା ଅଛି। ଜଣେ ପୂଜାରୀକୁ ରତନ ଭେଟିଲା ପରେ ପଚାରିଲା, "ଆଜ୍ଞା, ସହରରେ ସବୁ କ'ଣ ଚାଲିଛି?" ପୂଜାରୀ ଜଣକ ରତନକୁ କହିଲେ, "ସହରରେ ଜଣେ ନାଲି ଶାଢ଼ୀ ପିନ୍ଧି ଗୋଟେ ଡାହାଣୀ ବୁଲୁଛି। ତାର ଆତଙ୍କ ଫଳରେ ସମସ୍ତେ ଭୟଭୀତ ହେଇ ସନ୍ଧ୍ୟାରୁ ତାଟି କବାଟ ବନ୍ଦ କରିଦେଉଛନ୍ତି। ସେ ପ୍ରତ୍ୟେକ ରାତିରେ ଘର କବାଟ ପାଖକୁ ଆସି କବାଟ ବାଡ଼ଉଛି ଆଉ ଘର ଭିତରେ ଯେଉଁ ପୁରୁଷ ଲୋକ ଥିବେ, ତାଙ୍କ ନାଁ ଧରି ଡାକୁଛି। କେହି ବି ବ୍ୟକ୍ତି ତା ସ୍ୱରର ସନ୍ଧାନ ଜାଣିପାରନ୍ତିନି ଆଉ ତା ସ୍ୱର ଶୁଣି ଘର କବାଟ ଖୋଲି ଦିଅନ୍ତି। କହନ୍ତି, ସେଇ ଭୂତୁଣୀ ଯୁବକଙ୍କୁ ବଶ କରି ଅନେକ ଦୂରକୁ ନେଇଯାଏ ଆଉ ତା ଉପରେ ଆକ୍ରମଣ କରି ତା ରକ୍ତ ପିଇଯାଏ। ସେଥିପାଇଁ ସହରର ଲୋକମାନେ ତା ଦାଉରୁ ରକ୍ଷା ପାଇବା ପାଇଁ ଘର ବାହାରେ 'ନା ଲେୱା', ଅର୍ଥାତ୍ କାଲି ଆସନ୍ତୁ ଲେଖି ଝୁଲେଇଥାନ୍ତି, ଯାହାକୁ ପଢ଼ି ସେଇ ଡାହାଣୀ ଆଜି ନୁହଁ ବରଂ କାଲି ଆସିବ ବୋଲି ଭାବି ସେଇ ଜାଗାରୁ ଚାଲିଯାଏ। ଆଉ ଏମିତି ରୀତିମତ ଚାଲୁ ରହିଲା।" ଏତିକି କହି ପୂଜାରୀ ମହାଶୟ ନିଜ ଘରକୁ ଚାଲିଗଲେ। ରତନକୁ କାଲି ନ୍ୟୁଜ୍ ପେପର ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍ ତ ମିଳିଗଲା, କିନ୍ତୁ ରାସ୍ତାରେ ଯିବା ସମୟରେ ତା ଗାଡ଼ି ଖରାପ ହେଇଗଲା। ସେତେବେଳେ ଅନ୍ଧାର ହେଇଥାଏ। ସମସ୍ତେ ନିଜ ନିଜ ଘରକୁ ଯାଇସାରିଥିଲେ। ଅଚାନକ ରତନକୁ ଲାଗିଲା ଯେମିତି ତା ଆଖପାଖରେ କିଏ ଅଛନ୍ତି। ଡରିଯାଇ ରତନ ନିଜ ଗାଡ଼ି ଗଡ଼େଇ ଗଡ଼େଇ ତରବରରେ ଯିବାକୁ ଲାଗିଲା। କେହି ଜଣେ ମଧୁରରେ ତା ନାଁ ଧରି ଡାକିଲା, "ରତନ, ରତନ।" ରତନ ଯେତେବେଳେ ଗାଡ଼ି ମିରର ଦେଖିଲା, ସେଇ ନାଲି ଶାଢ଼ୀ ପିନ୍ଧା ଡାହାଣୀ। ତା ଛାତି ଥରିଗଲା। ଗାଡ଼ିକୁ ସେଇଠି ଛାଡ଼ି ଦୌଡ଼ିବାକୁ ଲାଗିଲା। କିଛି ବାଟ ଗଲା ପରେ ଗୋଟେ ଛୋଟିଆ ଘରେ ଲୁଚିଗଲା ଆଉ ଘର କବାଟ ଜୋରରେ ବନ୍ଦ କରିଦେଲା। ଘର କବାଟ ଜୋରରେ କିଏ ବାଡ଼ିଲା ପରି ଲାଗିଲା। ତାକୁ ଅଜବ ସାଉଣ୍ଡ ସବୁ ଶୁଭିବାକୁ ଲାଗିଲା। ସୁନସାନ ରାତିର ସେଇ ଭୟଙ୍କର ଶବ୍ଦ ଶୁଣି ରତନ ପୁରା ଡରିଗଲା। କିଛି ସମୟ ପରେ ଯେତେବେଳେ ସବୁ ସାଉଣ୍ଡ ବନ୍ଦ ହେଇ ପୁରା ନୀରବ ହେଇଗଲା, ରତନ ଟିକେ ଶାନ୍ତିରେ ନିଶ୍ୱାସ ମାରିଲା। ତାପରେ ସାହସ କରି କବାଟକୁ ଖୋଲିଲା। ସେଠି କେହି ବି ନଥିଲା। କିନ୍ତୁ ତାପରେ ସକାଳ ହେଲା। ରତନ ସେଇ ଘର ଭିତରେ ବେହୋସ ଅବସ୍ଥାରେ ପଡ଼ିଥିଲା। ତାପରେ ସେଇ ଘରକୁ ବନ୍ଧୁ ଚିତ୍ରସେନ ବାବୁ ତାଙ୍କ ସାନ ଭାଇ ଜିତୁ ବାହାଘରରେ ନିମନ୍ତ୍ରଣ ପତ୍ର ଦେବାକୁ ଆସିଥିଲେ। ଚିତ୍ରସେନ ବଡ଼ ସାହସୀ ଥିଲେ। ରତନକୁ ସେଠୁ ଉଠେଇ ମେଡିକାଲ ନେଇ ରତନକୁ ଆରୋଗ୍ୟ କରାଇଲେ। ସେହି ଦିନର ସେଇ ଲୋମଟାଙ୍କୁରା ଘଟଣା କଥା ମନେ ପଡ଼ିଲେ ଆଜି ବି ରତନର ହୃଦୟ ସ୍ପନ୍ଦନ ବଢ଼ିବାରେ ଲାଗୁଛି। ରତନ ଭାବିପାରୁନି, ସେଇ ରାତିର ଘଟଣା ବାସ୍ତବରେ କ'ଣ ଥିଲା। ଲୋକମାନେ କହିଲେ, ରତନ ସେଇ ସହରର ବାସିନ୍ଦା ନୁହଁ, ବୋଧହୁଏ ସେଇଥିପାଇଁ ସେଠୁ ଜୀବନ ନେଇ ଫେରିଗଲା। କିଛି ଦିନ ପରେ ସେଇ ଡାହାଣୀର କିଛି ବି ପ୍ରଭାବ ଦେଖିବାକୁ ମିଳିନଥିଲା। ଆଜି ବି ସେଇ ସହରର ଲୋକମାନେ ଘର ଦୁଆର ମୁହଁରେ "ନା ଲେୱା", ଅର୍ଥାତ୍ କାଲି ଆସନ୍ତୁ, ଏମିତି ଲେଖି ବୋର୍ଡ ମାରିଛନ୍ତି। ଫିଲ୍ମ ସ୍ତ୍ରୀ ଏହି ସତ ଘଟଣା ଉପରେ ଆଧାରିତ। ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଏହି ଓଡ଼ିଆ ଭୂତ କଥା ଚ୍ୟାନେଲ ମାଧ୍ୟମରେ ଓଡ଼ିଆର ହରର ଷ୍ଟୋରି ଆପଣମାନେ ନୂଆ ନୂଆ ଅପଡେଟ୍ ଦେଖିବାକୁ ପାଇବେ। ବାବାୟ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଟେକ୍ କେୟାର।